ପ୍ରକଳ୍ପ ହଉ ନ ହଉ ସେ କଥା ମୁଁ କହୁନି, ପ୍ରକଳ୍ପ ହେବା ବି ଦରକାର, ପ୍ରକଳ୍ପ ହେବା ବି ଦରକାର, ଡେଭଲପମେଣ୍ଟ ଦରକାର ନାହିଁ, ଆଇନ ଅନୁସାରେ ହେବା ଦରକାର, ଆଇନ ବି ଅଛି, ଆଇନକୁ ଆଖି ଆଖି ରଖିକିରି ଡେଭଲପମେଣ୍ଟ କରିବା ଦରକାର। ହଁ, ଆକୁ ଇସ୍ୟୁ କରିକିରି ଫାଇଦା ନେବା ପାଇଁ ଚାହୁଁଛନ୍ତି, ଆକୁ ଜଗନ୍ନାଥଙ୍କୁ ଇସ୍ୟୁ କରିକିରି, ଏଇଟା ସେଣ୍ଟିମେଣ୍ଟ, ଓଡ଼ିଶାବାସୀଙ୍କର ସେଣ୍ଟିମେଣ୍ଟ ହେଉଛନ୍ତି, ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, କିନ୍ତୁ ଜଗନ୍ନାଥ କାହାକୁ କ୍ଷମା ଦେବେନି, ସମାନ ଶବ୍ଦ ଦେଖିକି ମାରିଦେବେ, ଯିଏ ନାଇଁ ନାଇଁ ଯିଏ ବିକାଶ କରିବ ତାକୁ କାହିଁକି ତାର ଭଲ ମନ୍ଦ, ଆଇନରେ ନକଲେ ଦେବେ ସଫା କରିଦେବେ, ଆଇନରେ ନକଲେ ସଫା କରିଦେବେ, ତାକୁ ନେଇକି ରାଜନୀତି କରିବା ଠିକ ନାହିଁ।